ପୁଣି ଥରେ ସରକାରଙ୍କୁ ଘାରିଛି ଉଚ୍ଚଶିକ୍ଷାରେ ସଂସ୍କାର ଆଣିବାର ଚିନ୍ତା ଏବଂ ସେଥିପାଇଁ ବ୍ୟାପକ ପରିବର୍ତ୍ତନ କରାଯିବ ବିଚାର ବିମର୍ଶ ଚାଲିଛି। ଗତକାଲି ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ତରଫରୁ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ଶିକ୍ଷାବିତ୍ମାନଙ୍କୁ ନେଇକି ଏ ପ୍ରସଙ୍ଗରେ ଚର୍ଚ୍ଚା କରାଯାଇଛି। ୟୁଜି ଲେବୁଲ ବା ଅଣ୍ଡର ଗ୍ରାଜୁଏଟ୍ ସ୍ତରରୁ ଆଇଏସ୍ଓଏସ୍ କୋଚିଂ ଦିଆଯିବ ଛାତ୍ରଛାତ୍ରୀଙ୍କୁ। ସିଲାବସ୍ରେ ବ୍ୟାପକ ପରିବର୍ତ୍ତନ କରାଯିବ, ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯିବ, ବିଶ୍ୱସ୍ତରୀୟ ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ଫଲୋ କରାଯିବ, କିଭଳି ଭାବରେ ସେଠି ପାଠପଢ଼ା ପରୀକ୍ଷା ଏସବୁ ଚାଲିଛି। ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ମଧ୍ୟ ତାହା କାର୍ଯ୍ୟକାରୀ କରିବା ପାଇଁ ସରକାର ଆପାତତଃ ଚିନ୍ତା କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି କେବଳ, କିନ୍ତୁ କାର୍ଯ୍ୟକାରୀ ହୋଇନାହିଁ। କାର୍ଯ୍ୟକାରୀ କେତେଦୂର ହୋଇପାରିବ ଏବଂ ଏଭଳି ଯୋଜନା କେତେ ସ୍ୱାଗତଯୋଗ୍ୟ, ପୂର୍ବରୁ ମଧ୍ୟ ସରକାର ବାରମ୍ବାର ଏଭଳି ପ୍ରୟାସ କରିଛନ୍ତି କିନ୍ତୁ ତାହା ବିଶେଷ ଭାବରେ ସଫଳପ୍ରଦ ହୋଇପାରିନାହିଁ। ଏବଂ ଭାରତର ଶ୍ରେଷ୍ଠ 100ଟି ବିଶ୍ୱବିଦ୍ୟାଳୟ ଭିତରେ କୌଣସି ସରକାରୀ ବିଶ୍ୱବିଦ୍ୟାଳୟ ସ୍ଥାନ ପାଇପାରୁନାହିଁ ଓଡ଼ିଶାର। ତ ଏଭଳି ଉଦ୍ବେଗଜନକ ସ୍ଥିତିରେ ଥିଲାବେଳେ ଓଡ଼ିଶାର ଉଚ୍ଚଶିକ୍ଷା ସରକାର ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି, ଏହାକୁ ନେଇକି ଆମର ଆଲୋଚନା। ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବାକୁ ରାଜ୍ୟ ସରକାର ଚିନ୍ତା କରିଛନ୍ତି, ଏଥିପାଇଁ କୁଳପତିମାନଙ୍କ ସହ ବୈଠକ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ୟୁଜି ପିଜି ସ୍ତରରେ ସିଲାବସ୍ ଓ ପରୀକ୍ଷାରେ ପରିବର୍ତ୍ତନ ସହ ନାକ୍ ପ୍ରାପ୍ତି ପାଇଁ କଲେଜ ଓ ବିଶ୍ୱବିଦ୍ୟାଳୟକୁ ପ୍ରସ୍ତୁତ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହ ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ ଓ ଭିତ୍ତିଭୂମି ସଜାଡ଼ିବା ନେଇ ବିଶେଷ ଦୃଷ୍ଟି ଦିଆଯାଇଛି। ସେହିପରି ଯୁକ୍ତ 3ରୁ ଛାତ୍ରଛାତ୍ରୀଙ୍କୁ ଆଇଏସ୍ଓଏସ୍ କୋଚିଂ ପାଇଁ ପ୍ରସ୍ତୁତ କରିବାକୁ ଯୋଜନା କରିଛି ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗରେ ସଂସ୍କାର ଆଣିବାକୁ 4ଟି ସ୍ୱତନ୍ତ୍ର କମିଟି ଗଠନ ହେବ। ତ ସରକାରଙ୍କର ଏ ନୂଆ ଯୋଜନା, କାରଣ ପୂର୍ବରୁ ମଧ୍ୟ ଉଚ୍ଚଶିକ୍ଷାର ସଂସ୍କାର ପାଇଁ ଟାସ୍କଫୋର୍ସ ଗଠନ ହୋଇଥିଲା, ଅନେକ ପ୍ରସ୍ତାବ ଆସିଥିଲା ଏବଂ ଅନେକ ସଂସ୍କାର ପାଇଁ ପଦକ୍ଷେପ କଥା କୁହାଯାଇଥିଲା, କିନ୍ତୁ ସେଭଳି କୌଣସି ପରିବର୍ତ୍ତନ ଆସିଲା ନାହିଁ। ତ ଏଥର ପୁଣି ଥରେ ଯେତେବେଳେ ଅଣ୍ଟା ଭିଡ଼ିଛନ୍ତି ଏବଂ ଯେଉଁ କଥା କୁହାଯାଉଛି ଯେ ୟୁଜି ସ୍ତରରୁ ଆଇଏସ୍ଓଏସ୍ କୋଚିଂ ଦିଆଯିବ, ସିଲାବସ୍ରେ ପରିବର୍ତ୍ତନ କରାଯିବ ଏବଂ ବିଶ୍ୱସ୍ତରୀୟ ଯେଉଁ ବିଶ୍ୱବିଦ୍ୟାଳୟଗୁଡ଼ିକ ଅଛି ତାକୁ ଫଲୋ କରାଯିବ, ତ ସରକାରଙ୍କର ଏ ଯେଉଁ ଚିନ୍ତାଧାରା କେତେ ବାସ୍ତବିକ ଏବଂ ଏହା କାର୍ଯ୍ୟକାରୀ କରାଯାଇପାରିବ କି ନାହିଁ ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଚ୍ୟୁତ ଏସ୍ଏନ୍ ମହାନ୍ତି, ଆମ ସହିତ ଅଛନ୍ତି ଜଣାଶୁଣା ଶିକ୍ଷାବିତ୍ ଏବଂ ବିଜେବି ଜୁନିୟର କଲେଜର ପୂର୍ବତନ ଅଧ୍ୟକ୍ଷ। ଆପଣଙ୍କୁ ସ୍ୱାଗତ କରୁଛି ଚ୍ୟୁତ ମହାନ୍ତି। ଆପଣଙ୍କର ପ୍ରତିକ୍ରିୟା ପ୍ରଥମେ ନେବାକୁ ଚାହିଁବୁ ଯେ ସରକାରଙ୍କର ଏ ଯେଉଁ ଯୋଜନା ସିଲାବସ୍ରେ ପରିବର୍ତ୍ତନ ହେବ, ଆଇଏସ୍ଓଏସ୍ କୋଚିଂ ଦିଆଯିବ ବର୍ତ୍ତମାନ ପିଲାମାନଙ୍କୁ ୟୁଜି ସ୍ତରରୁ, ତ ଏସବୁ ଯୋଜନା ଆପଣଙ୍କୁ କ'ଣ ଲାଗୁଛି, କେତେ ବାସ୍ତବିକତା ଏହାର ରହିଛି, କାର୍ଯ୍ୟକାରୀ ହୋଇପାରିବ? ଆମର ଖାଲି ଉଚ୍ଚଶିକ୍ଷା ନାହିଁ, ଆମ ରାଜ୍ୟର ବା ଆମ ଦେଶର ସବୁ ପ୍ରକାର ଶିକ୍ଷା ବ୍ୟବସ୍ଥା ଯାହା କିଛି ପ୍ରଚଳିତ ଅଛି, ଗୋଟେ ପିଲା ଅତି ଛୋଟ କାଳରୁ ଅର୍ଥାତ୍ ନର୍ସରୀ ବା ଯେଉଁ LKG କ୍ଲାସ୍ ପାଖରୁ ଆରମ୍ଭ କରିକି ଯେଉଁ ବିଶ୍ୱବିଦ୍ୟାଳୟ ଶିକ୍ଷା ପର୍ଯ୍ୟନ୍ତ ଯେଉଁ ଶିକ୍ଷାଦାନ ବ୍ୟବସ୍ଥା ଆମର ରହିଛି, ସେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟଙ୍କର ଶିକ୍ଷାଦାନ ବ୍ୟବସ୍ଥା ରହୁ, ସ୍କୁଲ୍ ସ୍ତରରେ ଯେମିତି ଅଛି CBSE ବା ICSE ଏବଂ ଆମର ରାଜ୍ୟସ୍ତରୀୟ ଶିକ୍ଷା ବ୍ୟବସ୍ଥା ହେଉ, ସବୁଥିରେ ବ୍ୟାପକ ସଂସ୍କାର ଲୋଡ଼ା ଆବଶ୍ୟକ ହେଉଛି। ଏଥିପାଇଁ ଯେ ଆମେ ଯେଉଁ ଜ୍ଞାନର ଗୋଟା ଦୌଡ଼ ଚାଲିଛି ପୃଥିବୀ ସ୍ତରରେ, ସେ ପୃଥିବୀ ସ୍ତରରେ ଯେଉଁ ଜ୍ଞାନର ଆଡ଼ଭାନ୍ସମେଣ୍ଟ ଘଟୁଛି ଏବଂ ସେଥିରେ ଆମର ଯାହା କିଛି ରହିବା କଥା ଶିକ୍ଷାର ମାନ ଏତେ କମିଯାଉଛି, ଯାହାଫଳରେ ଆମ ଦେଶରୁ ଡିଗ୍ରୀ ପାଉଥିବା ଯୁବକ ଯୁବତୀମାନେ ଫରେନ୍ କଣ୍ଟ୍ରିଜ୍ ମାନଙ୍କରେ ସେତେଟା ଯୋଗ୍ୟ ବିବେଚିତ ହୋଇପାରୁନାହାନ୍ତି। ଏପରିକି ଆମ ଦେଶରେ ଯାହା ଆପଣମାନେ କିଛି ସମୟ ଆଗରୁ କହୁଥିଲେ ଯେ ଆମର ଓଡ଼ିଶାରୁ ବହୁତ କମ୍ ପିଲା ସର୍ବଭାରତୀୟ ସ୍ତରରେ ପରୀକ୍ଷାମାନଙ୍କରେ ବୃତ୍ତିଭିତ୍ତିକ ଯେଉଁ ପରୀକ୍ଷା ହେଉଛି IAS ପରୀକ୍ଷା ହେଉଛି ବା ଅନ୍ୟାନ୍ୟ ସେଣ୍ଟ୍ରାଲ ସର୍ଭିସେସ୍ ମାନଙ୍କ ପାଇଁ ପରୀକ୍ଷା ହେଉଛି ସେଥିରେ ସଫଳ କାମ ହୋଇପାରୁନାହାନ୍ତି, ବହୁ ସଂଖ୍ୟାରେ କୃତକାର୍ଯ୍ୟ ହୋଇପାରୁନାହାନ୍ତି, ଯାହା ଅତୀତରେ ହେଉଥିଲେ ସେ କଥା ହୋଇପାରୁନାହାନ୍ତି। ଏସବୁ କଥାକୁ ଆଖି ଆଗରେ ରଖିକରି ସରକାର ଯେଉଁ ବ୍ୟବସ୍ଥା ଗ୍ରହଣ କରିବାକୁ ଯାଉଛନ୍ତି ସ୍ୱାଗତ ଯୋଗ୍ୟ। ମୁଁ ଏଠି କହିରଖେ ଆପଣମାନଙ୍କ ଜାଣିଛନ୍ତି ମଧ୍ୟ ଯେ ଆମେ କିଛି ଅବସରପ୍ରାପ୍ତ ସରକାରୀ କଲେଜର ଅଧ୍ୟାପକମାନେ ଗୋଟେ ସଂଘ ଗଢ଼ିଛୁ, ତାର ନାଁ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ କଲେଜ ରିଟାୟାର୍ଡ ଟିଚର ଆସୋସିଏସନ୍, ଏବଂ ଏହି ଆସୋସିଏସନ୍ ତରଫରୁ ଗଲା ମାସ ଗୋଟେ ହେଇଥିଲା ଆମର ଷ୍ଟେଟ୍ ଲେବୁଲ କନଭେନସନ୍ ହେଇଥିଲା, ସେଥିରେ ବହୁ ଶିକ୍ଷାବିତ୍ ଯୋଗଦାନ କରିଥିଲେ, ବହୁ ବୁଦ୍ଧିଜୀବୀ ମଧ୍ୟ ଯୋଗଦାନ କରିଥିଲେ, ସେଥିରେ ମଧ୍ୟ ମନ୍ତ୍ରୀ ମହୋଦୟ ଯୋଗଦାନ କରିଥିଲେ, ଏବଂ ସେଥିରେ ଗୋଟେ ଅଭିମତ ପ୍ରକାଶ ପାଇଥିଲା ଯେ ମୂଳରୁ ଆରମ୍ଭ କରିକି ଚୂଳ ପର୍ଯ୍ୟନ୍ତ ଅର୍ଥାତ୍ ଲୋୟର୍ ପ୍ରାଇମେରୀଠୁ ଆରମ୍ଭ କରିକି ପ୍ରାଇମେରୀ ଏଜୁକେସନ୍ଠୁ ଆରମ୍ଭ କରିକି ଗୋଟେ ଇଣ୍ଟିଗ୍ରେଟେଡ୍
कोऑर्डिनेटेड अप्रोच दरकार संस्कार पाई ताहले जाइकरी आम राज्य शिक्षा व्यवस्था सर्वभारतीय स्तर रे गुणात्मक मान शिक्षा दबारे संभव हम एवं आमर ओडिशार शिक्षित बा शिक्षा लाभ करथुवा युवक युवती माने ठीक निर्दिष्ट भाव रे सर्वभारतीय स्तर रे एवं आंतरजातिक स्तर रे निजकु प्रतिपादित करि पारिबे। जो कथा कुआ जाउछि शिक्षार संस्कार आणिबा पई पूर्वर मध्य अश्वित महांती आपण जानिछंती एभली प्रयास हेछि विभिन्न समय बारंबार हेछि एभली समीक्षा हेछि कमिटी गठन हेछि टैक्सफोर्स गठन होता उच्च शिक्षार संस्कार पाई किसी वर्ष तले सी अनेक गुड़े रेकमेंडेशन देते अनेक प्रस्ताव देते कार्यकारी करागला ना ठीक भाव में जहाँ भी कार्यकारी करागला तार सुफल वर्तमान पर्यंत आसीपारा ना तो ये उद्यम से भली स्थित आपन को कौन लगुच सुफल गोटे शिक्षा विभाग जेकोसी संस्कार आम आणवा शिक्षा व्यवस्था तार सुफल रातारा वर्षे दुई वर्ष भितर अनुभव करहबना मोर जहाँ ज्ञान अच्छी दुई तीन टी संस्कारमूलक व्यवस्था आम राज्य में वर्तमान कार्यकारी होगाक जाऊँगी। प्रथमटा है युक्त दुईटा को युक्त तीन रु अलग करवा ये प्रक्रिया जो आरंभ जहाँ सरकार गणशिक्षा स्कूल गणशिक्षा विभाग और उच्चशिक्षा विभाग मिलित प्रयास जहाँ कि चली मोर जहाँ मन हो आगामी शिक्षा वर्ष प्रायतः अफिसीआली औपचारिक भाव में युक्त दुई शिक्षा युक्त तीन अर्थात कॉलेज शिक्षा टू अलग होक्त दुई शिक्षा तार संस्कार आणवे संभव हो पार एवं कॉलेज स्तर जो शिक्षा व्यवस्था आमर अच्छी से संस्कार आणवे हम कॉलेज स्तर शिक्षा व्यवस्था अल्प किसी दिन है प्राय दुई तीन वर्ष है गोटा सिस्टम जहाँ आम विश्वविद्यालय अनुदान आयोग अच्छा सर्वभारतीय स्तर में UGC जहाँ को आम कहे UGC प्रयोग कर CBCS सिस्टम बा चॉइस बेस्ड क्रेडिट सिस्टम आगुरी जो शिक्षा व्यवस्था थिला ता सेमिस्टर सिस्टम हेले मध्य विभिन्न प्रकार शिक्षानुष्ठान मानकरे सर्वभारतीय स्तर में विभिन्न प्रकार करिकुलम इवालुएसन प्रक्रिया अर्थात परीक्षा करिबा प्रक्रिया ये सब अलग अलग थिला जमी मुझे कहबी सेंट्रल यूनिवर्सिटी मानकर हायर टाइप उच्च मानर करिकुलम थिला एवं स्टेट यूनिवर्सिटी मानकर आउ टिके कम मानर शिक्षा व्यवस्था थिला बा करिकुलम आम अडॉप्ट करथुले सिलेबस स्टैंडर्ड अडॉप्ट करथुले से सब कु मिसेकरि विश्वविद्यालय आयोग वर्तमान गोटे CBCS सिस्टम अडॉप्ट करचंती जोटा प्राय दुई तीन वर्ष है आम सारा भारत में चली आमर राज्य में विभिन्न विश्वविद्यालय मैंने ग्रहण कर इम्प्लीमेंट कर यार सुफल बहुत अच्छी निश्चित भाव यह अति कम आमको आम शिक्षा व्यवस्था को पृथ्वी शिक्षा व्यवस्था सांग गोटे ट्यून कर चल कारण पृथ्वी वर्तमान क्रेडिट सिस्टम आसीगला एवं गोटे पिलार चॉइस अनुसार से सब्जेक्ट चूज करू कोर्सेस चूज करू ए व्यवस्था आसीगला जोटा आम भारत शिक्षा व्यवस्था टिके पारंपरिक शिक्षा व्यवस्था थी ये अलाउ कराला बर्तमान से आम अलाउ कर पिलार चॉइस अनुसार से कोर्स चूज करेंगे एवं से अनुसार क्रेडिट सिस्टम अनुसार जब आम एटी पिला डिग्री दौचे तालोले से जाकि आंतर्जातिक स्तर जिते विभिन्न अन्न्य देश मानक जीव उच्चतर शिक्षा पाई बा गवेषणा पाई बा वृत्ति करिवा पाई जीव ताको सुविधा हो निश्चित रूपे किंतु आमे आमर शिक्षा व्यवस्था रे एते गुड़िए समस्या जोड़ी हुई कि रही भित्तिभूमि ठार आरंभ कर शिक्षक अभाव ठार आरंभ कर अनेक कथा रही समस्या परीक्षा क्षेत्र में विभिन्न समय विभिन्न प्रकार त्रुटि सामना को आसूची एडमिशन क्षेत्र में विभिन्न प्रकार त्रुटि सामना को आसूची स्कॉलर से भली भाव में बाहरी पार्न जो कथा आप कहते आम विश्वविद्यालय गुड़िक जातीय स्तर में अंतर्जातीय स्तर दूर कथा जातीय स्तर में विभिन्न शिक्षानुष्ठान सहित से दौड़ में सामिल हो पार ना तो यह स्थित में सर्वप्रथम संस्कार कौ क्षेत्र आरंभ हवा आवश्यक आप मन कर सर्वप्रथम कौन हवा दरकार आमर तो विभिन्न प्रकार शिक्षा व्यवस्था पाई आम राज्य में विभिन्न प्रकार विभाग बा सचिवालय विभाग अच्छा निर्देशक माने विभिन्न विभाग अच्छा पृथक पृथक निर्देशालय रही वर्तमान आपण जमी जानते मुख्यतः दुई जन मंत्री से अच्छा उच्चशिक्षा विभाग में जन मंत्री अच्छा स्कूल एवं गणशिक्षा विभाग जहाँ वर्तमान नुआ व्यवस्था अनुसार प्लस टू पर्यंत बुझे से आउ जन मंत्री अच्छा ये व्यवस्था तो रही आ माने दीर्घ वर्ष मोर कह कथा जोटा एप्रिहेंड करते प्रकार संस्कार जदि साइमल्टेनियसली नि फलवती हम कि ना आम कर मोर जहाँ मन हुए आमर असुविधा किसी हेनी जदि आम स्कूल ठू आरंभ करुक्त दुई स्तर में संस्कार आणवा एवं विश्वविद्यालय स्तर में संस्कार आणवा विश्वविद्यालय पुणी द्विभाग हो यूनिवर्सिटी एजुकेशन अर्थात पोस्ट ग्राजुएट एजुकेशन आसूची अंडर ग्राजुएट ये सबुद संस्कार आणले आमर किसी असुविधा हेनी कि जोटा आप कहले भित्तिभूमि अभाव
ए अभावटा पूरण नहले शिक्षा संस्कार फलवती हबो नाही ठीक भावरे काम करिवो नाही। कारण जने पिला जेतेबेले जदि धरंतु गोटे उदाहरण देबी गोटे भलो कॉलेज रे बा भलो यूनिवर्सिटी रे पढुची पुरणा यूनिवर्सिटी उत्कल विश्वविद्यालय पढुता जने पिला जो प्रकार फैसिलिटी पाउची भित्तिभूमि पाउची जो प्रकार शिक्षादान व्यवस्था सेठी पाउची से प्रकार शिक्षादान व्यवस्था जदि काली सृष्टि हेथिबा धरंतु आमे कहिबा जीएम यूनिवर्सिटी गंगाधर मेहर कॉलेज बर्तमान यूनिवर्सिटी रे मान्यता दियागला ବର୍ତ୍ତମାନ ଏପଟେ ଖଲିକୋଟ କଲେଜକୁ ମଧ୍ୟ କ୍ଲଷ୍ଟର ୟୁନିଭର୍ସିଟିର ମାନ୍ୟତା ଦିଆଗଲା ଏବଂ ସେଠିର ଯଦି ପଢ଼ୁଥିବା ପିଲା ସେ ପ୍ରକାର ବ୍ୟବସ୍ଥା ପାଇବ ନାହିଁ ତାହେଲେ ସଂସ୍କାର ଫେଲ୍ ମାରିବ ସେଠି ଅକୃତକାର୍ଯ୍ୟ ହେବ। ତେଣୁ ତାକୁ ଆଖ୍ୟା କରି ରଖିକି ଆମେ ଇନଫ୍ରାଷ୍ଟ୍ରକ୍ଚର ସୃଷ୍ଟି କରିବା ଅସୁବିଧା ବିଶେଷ କିଛି ନାହିଁ। ତେଣୁ ଯଦି ଆମେ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ବ୍ୟବସ୍ଥା କରାଯାଇପାରିବ ତାହେଲେ ଅସୁବିଧା କିଛି ହେବନି। ଏହା ମଧ୍ୟ ଆମେ ମୁଁ ଯେଉଁଟା କହିଗଲି ଓଜିସି ଆର୍ଟିଓ ତରଫରୁ ବିଭିନ୍ନ ରିଜୋଲ୍ୟୁସନ୍ କରିକି ଏହା ମୁଖ୍ୟତଃ କୁହାଯାଇଛି ବା ସାରାଂଶ ଭାବରେ କୁହାଯାଇଛି ଯେ ମୂଳରୁ ଆରମ୍ଭ କରିକି ଚୂଳ ପର୍ଯ୍ୟନ୍ତ ସବୁଆଡ଼େ ସଂସ୍କାର ଦରକାର ଏବଂ ଏସବୁ ସଂସ୍କାରକୁ ରୂପାୟିତ କରିବା ପାଇଁ ସଫଳ ରୂପାୟନ କରିବା ପାଇଁ କ୍ୱାଲିଫାଏଡ୍ ଟିଚର ମାନଙ୍କର ଆବଶ୍ୟକତା ରହିଛି। କ୍ୱାଲିଫାଏଡ୍ ଟିଚିଂ କମ୍ୟୁନିଟି ଗୋଟେ ସୃଷ୍ଟି କରିବାକୁ ପଡ଼ିବ ଆମ ରାଜ୍ୟରେ ଏବଂ ଆମ ଦେଶରେ। ଓକେ ସରକାର କାଲି ଯେଉଁ ସରକାରୀ ସ୍ତରରେ ଯେଉଁ ସମୀକ୍ଷା ହେଲା ଏବଂ ଉଚ୍ଚଶିକ୍ଷାର ସଂସ୍କାର ପାଇଁ ଯେଉଁ ନିଷ୍ପତ୍ତି ନିଆଗଲା ଏବଂ ତା ଭିତରେ ଗୋଟେ କଥା ଥିଲା ଯେ ଏଣିକି ୟୁଜି ସ୍ତରରୁ ବା ଅଣ୍ଡର ଗ୍ରାଜୁଏଟ୍ ସ୍ତରରୁ ଆଇଏସ୍ଓଏସ୍ ପାଇଁ ପ୍ରିପେୟାର କରାଯିବା ବା ଯେଉଁ ତାଙ୍କର ପାଠ୍ୟକ୍ରମ ରହିଛି ତାକୁ ସାମିଲ କରାଯିବ ଆଇଏସ୍ଓଏସ୍ ପାଇଁ ସେମାନେ ଯେମିତି ପ୍ରସ୍ତୁତ ହୋଇପାରେ ଏଇଟା କେତେ ଦୂର ସ୍ୱାଗତ ଯୋଗ୍ୟ ଆପଣଙ୍କୁ ଲାଗୁଛି ବା ଏଭଳି ପଦକ୍ଷେପ କେତେ ସଫଳ ହୋଇପାରିବ ଯଦି ୟୁଜି ସ୍ତରରୁ ଏଟାକୁ ଲାଗୁ କରାଯାଏ। ଏ ଯେଉଁ ଆଇଏସ୍ଓଏସ୍ ପରୀକ୍ଷା କହୁଛନ୍ତି ଓଏସ୍ଟା ସର୍ବଭାରତୀୟ ପରୀକ୍ଷା ନୁହଁ ଆମ ରାଜ୍ୟର ପରୀକ୍ଷା ଆଇଏସ୍ଟା ସର୍ବଭାରତୀୟ ପରୀକ୍ଷା ଯେଉଁଥିରେ ଆମ ରାଜ୍ୟର ପିଲାଙ୍କୁ ଅନ୍ୟ ରାଜ୍ୟର ପିଲାମାନଙ୍କ ସହିତ କମ୍ପିଟ୍ କରିବାକୁ ପଡ଼ିବ। ଏ ପାଇଁ ଗୋଟେ କୋଚିଂ ସେଣ୍ଟର ମଧ୍ୟ ଥିଲା ସରକାରୀ ଉଦ୍ୟୋଗରେ ଥିଲା ରେଭେନ୍ସା କଲେଜରେ ତାହା ଅଲମୋଷ୍ଟ ଡିଫଙ୍କ୍ଟ ହୋଇଗଲାଣି ରେଭେନ୍ସାଟା ୟୁନିଭର୍ସିଟି ହେବା ଫଳରେ। ମୋର କହିବା କଥା ଏଠି ସଂସ୍କାରଟା କିଭଳି ଭାବରେ ନିଷ୍ପତ୍ତି ଏକ୍ଜାକ୍ଟଲି କ'ଣ ନେଇଛନ୍ତି ସରକାର ମୁଁ ଜାଣେ ନାହିଁ। ତେବେ ଧରନ୍ତୁ ଯଦି କହିବା ପ୍ରତ୍ୟେକ ସବଜେକ୍ଟର ଷ୍ଟାଣ୍ଡାର୍ଡ ମଧ୍ୟ ଯଦି ସେମିତି ହେବ ତାହେଲେ ଯାଇକି ସଫଳ ରୂପାୟନ ହୋଇପାରିବେ କଥା ସଂସ୍କାରଟା ଠିକ୍ ହେଲା। କିନ୍ତୁ ଖାଲି ଆମେ ରଖିଦେବା ଆଖି ଆଗରେ ଆର୍ଟ ସବଜେକ୍ଟ ମାନଙ୍କୁ ଧରନ୍ତୁ ସେଥିରେ ଫିଜିକ୍ସ ଜଣେ ନେଇପାରିବ ଓଏସ୍ ପରୀକ୍ଷାରେ ବି କେମିଷ୍ଟ୍ରି ନେଇପାରିବ ହିଷ୍ଟ୍ରି ନେଇପାରିବ ପଲିଟିକାଲ ସାଇନ୍ସ ନେଇପାରିବ। ତେଣୁ ସବୁ ସବଜେକ୍ଟର ଯାହା କିଛି କରିକୁଲମ୍ ଅଛି ସିଲାବସ୍ ଅଛି ତାକୁ ଗୋଟେ ନିର୍ଦ୍ଦିଷ୍ଟ ଲେବଲକୁ ଆଣିବା ଏବଂ ସେ ସିଲାବସ୍ ଠିକ୍ ଭାବରେ ପଢା ହଉଛନ୍ତି ସେଥିରେ ପୁଣି ଆସିଗଲା ବିଜେପି କଲେଜରେ କେମିତି କେମିଷ୍ଟ୍ରି ପଢା ହଉଛି କି ଫିଜିକ୍ସ ପଢା ହଉଛି ଏବଂ ଆଉ ଗୋଟେ ଉପାନ୍ତ କଲେଜରେ କିଭଳି ଭାବରେ ପଢା ହଉଛି। ତ ଆପଣ ଶୁଣୁଥିଲେ ରାଜସ୍ଥାନ ଜୟପୁର ସିଧା ପ୍ରସାରଣ ଏନର୍ଜି ଥ୍ରୁ ସିଏନ୍ଜି ସମ୍ମିଳନୀକୁ ସମ୍ବୋଧନ କରୁଛନ୍ତି କେନ୍ଦ୍ର ପେଟ୍ରୋଲିୟମ୍ ଏବଂ ନ୍ୟାଚୁରାଲ ଗ୍ୟାସ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ। ଆମେ ପୁଣି ଥରେ ଫେରିବା ଶିକ୍ଷା ସଂସ୍କାରକୁ ନେଇକି ଆମର ଚାଲିଛି ଆଲୋଚନା। ଆମ ସହିତ ଅଛନ୍ତି ଈଶାନ ମହାନ୍ତି ଶିକ୍ଷାବିତ୍, କିନ୍ତୁ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସଞ୍ଜୟ ବାବୁ ଅଛନ୍ତି ଭୁବନେଶ୍ୱରରୁ, ତାଙ୍କର ପ୍ରତିକ୍ରିୟା ନେବା କ'ଣ କହୁଛନ୍ତି ଆପଣ ଶିକ୍ଷା ସଂସ୍କାର ପାଇଁ ସରକାରଙ୍କର ଯେଉଁ ପଦକ୍ଷେପ ତାକୁ କିଭଳି ଭାବରେ ଦେଖୁଛନ୍ତି ସଞ୍ଜୟ ବାବୁ? ସାର୍ ନମସ୍କାର, ମୁଁ ସଞ୍ଜୟ କୁମାର ସାହୁ କହୁଛି। ଆଜ୍ଞା କୁହନ୍ତୁ ସାର୍। ମୁଁ ଗୋଟେ ଡିଗ୍ରୀ କଲେଜ ଲେକ୍ଚର ସାର୍। ଆଜ୍ଞା କୁହନ୍ତୁ। ଅନୁଭବ କରୁଛି ସେ ଜିନିଷ ଆପଣଙ୍କୁ ଜଣାଉଛି, ଗୋଟେ କଲେଜରେ ବର୍ତ୍ତମାନ ସେ କମ୍ପ୍ୟୁଟର ସାଇନ୍ସ ଚାହୁଁଛି ନେବା ସକାଶେ ସେଇଠି ବର୍ତ୍ତମାନ କମ୍ପ୍ୟୁଟର ସାଇନ୍ସ ଲେକ୍ଚର ନାହାନ୍ତି, ସେଇଠି ଆପଣଙ୍କୁ କୋଉ ପ୍ରକାର କ୍ରେଡିଟ ସିଷ୍ଟମରେ ପିଲାକୁ ଫାସିଲିଟି ଦେବେ? ତେଣୁ ଏଇଠି ଆମର କଣ କରାହଉଛି, ଆମେ ଟାଇମ୍ ଅନୁସାରେ ପିଲାକୁ ସବଜେକ୍ଟ ଦଉଛୁ, ପିଲାର କିଛି କ୍ରେଡିଟ ନେଇପାରେନି ପିଲା ଚଏସ୍ରେ କାହିଁକି ଯେହେତୁ ସେଠି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ନମ୍ବର ଟୁ, କ୍ରେଡିଟ ସିଷ୍ଟମରେ ବର୍ତ୍ତମାନ ଲେକ୍ଚର କ୍ୱାଣ୍ଟିଟି ଡବଲ ହେବା ଦରକାର। ଏଇଠି ଲେକ୍ଚର ବର୍ତ୍ତମାନ ଆମେ ଦୁଇ ଜଣ ଲେକ୍ଚର ଅଛୁ, ମୋ କଲେଜ କଥା କହୁଛୁ, ଆମେ 128 ପିଲା ଅନର୍ସ ପଢୁଛନ୍ତି, ଦୁଇଟି ଲେକ୍ଚର ଅଛୁ, ଦୁଇଟି ଲେକ୍ଚର କେମିତି ଆମେ 16 ମାର୍କକୁ ଅନର୍ସ, ଯୋଉଟାକି ଆମେ 18 ମାର୍କ ଆମେ ପଢିକି ଆସିଥିଲୁ, ସବଜେକ୍ଟ ବଢିଲା କିନ୍ତୁ 16 ମାର୍କ ପିଲାକୁ ଲେକ୍ଚର ଡବଲ ହେବା କଥା କାହିଁକି ଟିଚର ଖାଆନ୍ତି? ସେ ଥାର୍ଡ କେସ୍, ଆପଣଙ୍କର ଲାବୋରେଟରୀ ଫାସିଲିଟି ନାହିଁ। ଫୋର୍ଥ କେସ୍, ମୁଁ କହୁଛି ଗୋଟେ କଲେଜରେ ବର୍ତ୍ତମାନ 5 କାଟେଗୋରୀ ଲେକ୍ଚର ରହୁଛନ୍ତି, ଗୋଟେ ପିଅନ ପାଉଛି 24,000 ସେଠି 20,000, କୋଉ ମାନସିକତା ସେ କିଛି ଆସି ପାଠ ପଢେଇବ ସେଇଠି? ଏଇଠି ସରକାରଙ୍କ ଦୃଷ୍ଟି ନାହିଁ। ଆପଣଙ୍କ ଫୋର୍ଥ ଫିଫ୍ଥ ପଏଣ୍ଟ କହୁଛି, ଆପଣଙ୍କ ଆର୍ଟ ବର୍ତ୍ତମାନ ଓଡ଼ିଆରେ ପଢାଉଛନ୍ତି, ଆପଣ ପିଲା ଯାଇକି ଆଇଏସ୍ଓଏସ୍ ଇଂଲିଶରେ କେତେ ପ୍ରକାର ଫେସ୍ କରିବେ? ଆପଣ ଗୋଟେ ମିଡିୟମଟା କାହିଁକି ଚେଞ୍ଜ କରନ୍ତୁ, ଓଡ଼ିଆ ମିଡିୟମ କାହିଁକି ଧରା ହେଇଛି, ଇଂଲିଶ ମିଡିୟମ କରିବା ଦରକାର। ଆପଣ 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 ଅଧ୍ୟାପକ ଅଛନ୍ତି, ଆପଣଙ୍କର ପ୍ରତିକ୍ରିୟା ଆପଣ ରଖିଲେ ଆପଣ ଜାଣିବାକୁ ଚାହୁଁଛନ୍ତି ଏସ୍ଏନ୍ ମହାନ୍ତି ସାର୍ ଯେ ଆପଣ ଅଧ୍ୟାପନା କୋଉଠି କରୁଛନ୍ତି? ସାର୍ ମିଡିୟମଟା ନିହାତି ଇଂଲିଶ ହେବା ଦରକାର। ସଞ୍ଜୟ ବାବୁ ଆପଣ କୋଉଠି ଅଧ୍ୟାପନା କରନ୍ତି? ମୁଁ ଅଛି ଆଜ୍ଞା କଟକ ଡିଷ୍ଟ୍ରିକ୍ଟ ଡେରଞ୍ଚ କଲେଜ। ଓକେ ଓକେ, ସୀତ ମହାନ୍ତି ସାର୍ ଯୋଉ କଥା ସଞ୍ଜୟ ବାବୁ ଯୋଉ ଯାହା
प्रश्न गुड़ी उठाई अध्यापक संजय बाबू जहाँ कहले मुझे आप प्रश्न उत्तर देवी प्रकृत सीबीएसई सिस्टम आपण भी जानते मुझे भी जाने से अच्छी जदि आप कलेज कंप्यूटर सैंस पढ़ापी पढ़ा जावाई सफिसीयंट इनफ्रास्ट्रक्चर ना ताहले जो कलेज सफिसीयंट इनफ्रास्ट्रक्चर अच्छी पिला गोटे वन पार्ट अफ हिज कोर्स करिकुलम से कलेज पढ़ी पार यहाँ आम राज्य में वर्तमान सुधा फलप्रद ही ना इम्प्लीमेंटेशन कराए ना प्रयोग करदि आम ताधरतु आप कहे जे से ना कि गोटे कटक टाउन गोटे कलेज को सहित टैग करु से प्रकार व्यवस्था सृष्टि हवा दरकार मुकथा कहीगली इनफ्रास्ट्रक्चर ठीक भाव न ठीक भाव आम सीबीसीए सिस्टम को इम्प्लीमेंट कर तेणु तार जो मूल लक्ष्य अच्छी पिलाटा ता आग्रह अनुसार पाठ पढ़ सब्जेक्ट चूज कर निश्चित रूपे जो एटा होची मूल कथा जे प्रथमे भित्तिभूमि सजाड़ा पड़ो एवं ये जो कथा रही विभिन्न कैटेगोरी शिक्षक व्यवस्था अध्यापक व्यवस्था ताकू उच्छेद प्रथम करने पड़ो एवं एभली शिक्षक माने बारंबार अध्यापक माने बारंबार आंदोलन न करिवे बारंबार कॉलेज स्कूल ताला न पड़िवो ए सब कु मध्य सरकार प्रथमे ध्यान देबा उचित कोनोसी संस्कार आणिबा पूर्व एवं ताहाले जाई आमे अधिक किछि आशा करि परिबा शेषरे समय कम अच्छी छुत महांती आपको शेष प्रतिक्रिया नाक चाहिए बर्तमान गुरुत्व दौरान कलेज आ विश्वविद्यालय गुड़िक कि नाक मान्यता पाइब तापर गुरुत्व दौरान सरकार आवश्यकता रही है नाक मान्यता भितर रही इनफ्रास्ट्रक्चर ठीक भाव रहिबो परफॉर्मेंस ठीक भाव अर्थात शिक्षा दान व्यवस्था विभिन्न प्रकार व्यवस्था पिला माने कि भली भाव सेमिनार इत्यादि करुछंती प्रोजेक्ट करुछंती सब कथा इवालुएशन प्रक्रिया अच्छी कौन हम ना से शिक्षा अनुष्ठान गोटे मान्यता पाइब कि प्रकार मानर शिक्षा दान से किंतु देखा जाउछ अनेक क्षेत्र रे ए मान पाइबा गोटे ग्रेड पाइबा अनेक शिक्षा अनुष्ठान मानक विभिन्न प्रकार औषध उपाय अवलंबन करने से पश्चातपद हो जो असुविधा रोचे से धरत आम राज्य कथा कह गोटे विद्यालय महाविद्यालय पाइला ना जे भल ग्रेड ए डबल प्लस पाइला ना बी पाइला कि बी प्लस पाइला ताकू परवर्त स्टेज केमी एलिभेट कर तार मानटा को से अनुष्ठान नाक एक्रेडिशन ग्रेडटा को ता किसी प्रचेषा सरकार तरफ रोनि कारण बहुत कलेज मानक सरकार आर्थिक अनुदान ठीक भाव न रिक्षानुष्ठान मान कलेज मान इम्प्रुव करें इनफ्रास्ट्रक्चर में इक्विपमेंट इत्यादि जहाँ कि अच्छी लाइब्रेरी व्यवस्था जहाँ अच्छे सब इम्प्रुवमेंट करें तेनाली कोऑर्डिनेशन फॉलोअप प्रोग्राम परवर्त समय निदी निता ठीक भाव में हो पार किसी असुविधा नहीं अर्थर बाधक विशेष किसी आम राज्य में ना अच्छी किमती विशेष किसी ना मो जानिबारे कारण आजिकल रुषा बहुत पैसा खर्च कला यूजीसी अनुदान ऑटोनॉमस कॉलेज माने विपर्यस्त इंफ्रास्ट्रक्चर मो मत केवल कोऑर्डिनेशन अभाव ओके तो आम आशा करिबो सरकार कोनोसी निष्पत्ति नवा पूर्व शिक्षा संस्कार पदक्षेप नवा सेथिपाई आगु को आसीबा भल कथा जदि सरकार चाहूछंती किंतु ता पूर्वरु जो मौलिक आवश्यकता सेथिपाई रहिछि जहां कहिले सीत महांती भित्तिभूमि को प्रथम सजाड़ा पड़ा ताहले जाई कि संस्कार एठी आमे कार्यकारी करिबा ता हुए तो किछि सुफल से मिल पार भविष्य एवं छात्र छात्री अध्यापक पूरा ओडिशा जो माने रही शिक्षाविद समस्त निश्चित रूपे एने के आशावादी अछंती एवं आमे आशा करिबा सरकार ए दिगरे उचित पदक्षेप नेबे बहुत बहुत धन्यवाद देवाक चाहिबी सीत महांती ए प्रसंगे आपण जोग देले आपणकर बहुमूल्य मतामत रखिले समय होइछि ए आलोचना सहित कार्यक्रम को रखिबा नमस्कार।